ବାଲି ଚୋରି। ଖରସ୍ରୋତାରୁ ବାଲି ଶୋଷି ନେଲେ ସାନବାବୁ। ଚାଇନା ମେସିନ ଲଗାଇ ରାଜୱାସକୁ ନେଇଗଲେ ଶିଳ୍ପମନ୍ତ୍ରୀ। ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବଙ୍କ ନାଁରେ ସାଂଘାତିକ ଅଭିଯୋଗ। ଚୋରା ବାଲିରେ ନିର୍ମାଣ ହେଉଛି ପ୍ରତାପଙ୍କ ଆଲିଶାନ ବଙ୍ଗଲା। ବାଲି ମାଫିଆ, ଶିଳ୍ପମନ୍ତ୍ରୀ, ପ୍ରଶାସନ ମିଳିମିଶି ଖାଲି କରିଦେଲେଣି ଖରସ୍ରୋତା ବାଲି। କୋଟି କୋଟି ରାଜସ୍ୱ ହାନି ପରେ ବି ରାଜସ୍ୱ ମନ୍ତ୍ରୀ ଚୁପ୍। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଆଳି ନିର୍ବାଚନ ମଣ୍ଡଳୀର ତେମାଳ ପଞ୍ଚାୟତର ଦୃଶ୍ୟ। ଆଳି ରାଜପ୍ରସାଦ ପଛ ପାଖରେ ଖରସ୍ରୋତା ନଦୀ, ଆଉ ଦେଖନ୍ତୁ ନଦୀରେ କେମିତି ଲାଗିଛି ମେସିନ। ଅଭିଯୋଗ ଅନୁସାରେ ଏହି ମେସିନ ବେଆଇନ ବାଲି ଯାଉଛି ସିଧା ଆଳି ପ୍ୟାଲେସକୁ। ପୁଣି ଦେଖନ୍ତୁ ଏ ଡଙ୍ଗାରେ ବି ଶଙ୍ଖ ବିଜୁ ଜନତା ଦଳ। ଖାଲି ସେତିକି ନୁହେଁ, ହାଇୱେ ଲଗାଇ ଦିନ ଦ୍ୱିପ୍ରହରେ ଚାଲିଛି ବେଆଇନ ବାଲି ଚାଲାଣ। ରାସ୍ତାର ଅବସ୍ଥା ଶୋଚନୀୟ। ବାଲି ମାଫିଆ ଏବଂ ତାଙ୍କ ଲୋକ, ପୋଲିସ ପ୍ରଶାସନ, ରାଜସ୍ୱ ବିଭାଗ ବି ସାନବାବୁଙ୍କ କଥାରେ ହେଉଛନ୍ତି ଉଠବସ୍। ଦିଦିଟା ପ୍ରୋକ୍ଲେନ୍ ଲାଗିଛି, ଦିଦିଟା ଚାଇନା ମେସିନ୍ ଲାଗିଛି, ଗୋଟାଏ କିଲୋମିଟର ଦୂରରୁ ବାଲି ମାଟି ପାଣି ତଳୁ ଉଠେଇକିଣି ଆଣୁଛି ଏବଂ ଶହ ଶହ ଟ୍ରିପ୍ ଚାଲାଣ କରାହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି ଏଥିରୁ ନିବୃତ୍ତ କରାନ୍ତୁ। ଯେଉଁଠି ବାଲି ଯେଉଁ ସୋର୍ସରେ ଉଠିବା କଥା, ଯେଉଁ ସୋର୍ସରେ ସେମାନେ ଇସି ମାଇନିଂସ ନେଇଛନ୍ତି, ଯେଉଁଭଳି ଭାବରେ ଉଠିବା କଥା, ସେଠି ମେସିନ୍ ଲାଗିବାର ବି ନିୟମ ନାହିଁ। ଯିଏ ଏବେ ମନ୍ତ୍ରୀ ଅଛନ୍ତି ପ୍ରତାପ ଦେବ, ତାଙ୍କର ଅତ୍ୟନ୍ତ ଆନୁଗତ୍ୟ ଯିଏ ନୀର ସେନାପତି, ସିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ରିପ୍ ନେଇ ରାଜବାଟିରେ ପକାଇଲେ ବାଲି। ତା ସହିତ ଯେଉଁ ଆଳି ରାଜା ଯିଏ ପ୍ରତାପ ଦେବ ଅଛନ୍ତି, ତାଙ୍କର ଯେଉଁ 108 ପିଲର ବିଶିଷ୍ଟ ଘର ହେଉଛି, ସେଠି ବାଲି ପୋତା ହେଇଛି ଏବଂ ବାରମ୍ବାର ଅଭିଯୋଗ କରାହେଇଛି ତହସିଲଦାରକୁ ଏବଂ କଲେକ୍ଟରକୁ, କରିବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାହା ଅନୁମତିରେ ଖରସ୍ରୋତା କୋଳରୁ ଉଠାଯାଉଛି ବାଲି? ଏ ଡଙ୍ଗା କାହାର? ଏ ମେସିନ ସବୁ କାହାର? ରାଜୱାସକୁ ବାଲି କିଭଳି ଗଲା? ମନ୍ତ୍ରୀ ବୋଲି ଆଇନ ଠାରୁ ଉପରେ କି? ବାରମ୍ବାର ଅଭିଯୋଗ ପରେ ବି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ, କାହିଁକି ଚୁପ୍ ରାଜସ୍ୱ ମନ୍ତ୍ରୀ ମ୍ୟାଡମ୍ ପ୍ରମିଳା ମଲ୍ଲିକ? ଆମର ଯେଉଁ ବାହୁବଳୀ ନେତା ଶକ୍ତି ମନ୍ତ୍ରୀଙ୍କ ରାଜବାଟି ପଛପଟରୁ ଏହି ବାଲି ଉତ୍ତୋଳନ କରାଯାଉଛି, ଏଥିରେ ଆପଣମାନେ ଚିନ୍ତା କରନ୍ତୁ, କ'ଣ ଆମର ଶକ୍ତିମନ୍ତ୍ରୀ ଜାଣିପାରୁନାହାନ୍ତି ନା? ଏଥିରେ ଶକ୍ତିମନ୍ତ୍ରୀ ଏବଂ ତହସିଲଦାର, ଆହୁରି ମଧ୍ୟ କଲେକ୍ଟରଙ୍କର ମଧୁଚନ୍ଦ୍ରିକା ଚାଲିଛି। ପାୱାରଫୁଲ ମନ୍ତ୍ରୀଙ୍କ ବଡ଼ କାରନାମା, ଅଭିଯୋଗ ପରେ ବି ଶୁଣିବ ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଶୁଣିବ ତ ରାଜସ୍ୱ ବିଭାଗ, ନା କ୍ୟାବିନେଟ୍ ସହଯୋଗୀ ବୋଲି ସୁରକ୍ଷା ଦେଉଛନ୍ତି ମ୍ୟାଡାମ୍ ପ୍ରମିଳା ମଲ୍ଲିକ? କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତି, ପ୍ରଭାତ ଲେଙ୍କା, ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।